ନାରିଙ୍ଗିପଲ୍ଲୀ ଆଉ ଢେପାଗୁଡ଼ା ମଧ୍ୟରେ ଥିବା କଳିଙ୍ଗ ନାଳର ଗତିପଥ ବଦଳି ଯାଉଛି ଏବଂ ଏହାର ଯେଉଁ ହିଡ଼ ରହିଥିଲା ସେହି ହିଡ଼କୁ ଠିକାଦାର ସେଠାରୁ ହିଁ ମାଟି ନେଇ କାମ କରିଦେବା ଫଳରେ ଚାଷୀଙ୍କ ଦୁଃଖ ବଢ଼ିଯାଇଛି ଏବଂ ସାମାନ୍ୟ ବର୍ଷା ଆସିଲେ ଚାଷୀଙ୍କର ଦୁଃଖ ବଢ଼ିଯାଉଛି ଏବଂ ସେମାନେ ଚିନ୍ତାରେ ପଡ଼ିଯାଉଛନ୍ତି। ତାହେଲେ ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା। ଆଜ୍ଞା କ'ଣ କହିବେ, ଏ ଯେଉଁ ପାଣି ରହିଛି ଆସୁଛି ଏବଂ ଗତିପଥ ବଦଳିକି ଜମିରେ ପାଣି ପଶିଯାଉଛି, କାହିଁକି ହେଉଛି? କାହିଁକି ହେଉଛି ବୋଲି ଆଜ୍ଞା ଦେଖୁଛୁ ତ ଟିକାଦାର କାମ ଟିକେ କରିକିରି ବଡ଼ ହଇରାଣ ଲୋକଙ୍କୁ ଅନ୍ତସନ୍ତ କରିଦେଉଛି। ତାପରେ କେତେ ଘର ମଧ୍ୟ ଏ ବଢ଼ି ପଶିକିରି ହଇରାଣ ହେଲା। ତାପରେ ସେ ଏବେ ତ ବନ୍ୟା ବାତ୍ୟା ଚାଲିଛି ଆଜ୍ଞା, ବନ୍ୟା ବାତ୍ୟା ଚାଲିଲେ ଆଉ କ'ଣ କରିବୁ, ଆଉ ତାକୁ ମଧ୍ୟ ଡରିକିରି ଆମେ ମଧ୍ୟ ରହୁଛୁ। ବନ୍ୟା ବାତ୍ୟା ଆସିଲେ ଭୟ ରହୁଛି ସେମାନଙ୍କର ଯେ ନଦୀ ତା'ର ଗତିପଥ ବଦଳେଇକି ଗାଁ ଭିତରେ ପଶିଯାଉଛି, କ'ଣ କହିବେ ଆଜ୍ଞା? କିଭଳି ଆପଣ ବଞ୍ଚୁଛନ୍ତି, କିଭଳି ଭୟରେ ଅଛନ୍ତି ଏବେ? ଏହା ଆମର ଏଇଟା ବଞ୍ଚିବାର କିଛି ଉପକାର ନାହିଁ, କାମ ସହଯୋଗ ନାହିଁ, ଖାଲି ବଣ ଯେଉଁ କଷ୍ଟ କରି ବଞ୍ଚିଲା ସେତିକି କାମ ହେଉନି। ବର୍ଷା ରାତି ପାଇଲେ ହେଉଛି, ଆଉ ରାତି ତ ନିଦ ଲାଗୁନି ଶୋଇବାକୁ, ଦିନ ତ କୁଆଡ଼େ ବୁଲିବାକୁ ହେଉନି ରାତି ପାଇଲେ ବର୍ଷା ଆଜ୍ଞା। ଇଆଡ଼େ ଟିକେ ଉପରଆଡ଼େ ବର୍ଷା ହୋଇଗଲେ ବନ୍ୟା ହୋଇଯାଉଛି, ସେଥିପାଇଁ ଟିକେ ତା ସତର୍କ ହୋଇ ରହିବାକୁ ପଡ଼ୁଛି। ମାନେ କ'ଣ ପାଇଁ ଭୟ ରହୁଛି ଆଜ୍ଞା? ନଦୀ ପାଣି ଆସିଲେ ଗାଁ ଭିତରେ ପଶିଯାଉଛି, ପିଲା ଛୁଆମାନଙ୍କୁ ଟିକେ ଭୟ, ଦାଣ୍ଡରେ କାଳି ଥାଉଛନ୍ତି। ତାପରେ ଗୋରୁ ଗାଈ ଯିବା ଆଜ୍ଞା, ନଦୀ ପାର ହୋଇକି ଯିବାକୁ କଷ୍ଟ ହେଉଛି, ସେତିକି ବି ଅସୁବିଧା। ନଦୀର ପାଣି ଗାଁ ଭିତରକୁ ପ୍ରବେଶ କରିଦେଉଛି ଏବଂ ଏଥିଦ୍ୱାରା ଘର ଭାଙ୍ଗି ଯାଉଛି, ପାଣି ଭାସି ଯାଉଛି, ଏଣୁ ଏ ଭୟ ରହିଛି ଲୋକଙ୍କ ମଧ୍ୟରେ। ଆଉ କ'ଣ କହିବେ ଆଜ୍ଞା, ଏ ଜଣେ ଚାଷୀ ରହିଛନ୍ତି, ଏ ଯେଉଁ ନଦୀ ଫଳରେ ଆପଣଙ୍କର ଚାଷ ଜମି କ'ଣ ପ୍ରଭାବିତ ହେଉଛି? ଚାଷ ଜମି ଗାଁ ଯେଉଁ ବିଲ ଚାଷ ହୋଇଛି, ଯେଉଁ ବିଲବାଡ଼ି ଯାହା ତା ହୋଇଥିଲା, ରୁଆ ହୋଇଥିଲା, କନ୍ଧମୂଳ ଯେଉଁ ସାଇଟ୍ମାନଙ୍କରେ ସବୁ ଯାହା ଫସଲ ହୋଇଥିଲା, ଏ ନଦୀ ଆଇକିରି ସବୁ କ୍ଷତି କରିଛି। ଆଉ ଏଇଟା ସବୁ ସେ ଲୋକର କଣ୍ଟ୍ରାକ୍ଟରୁ ମାଟି କାଢ଼ିକି ଏଇଟା ହୁଡ଼ା ପକେଇବେ ବୋଲି କହିଲେ, ସେଇଟା ପକେଇକିରି ନ ପକେଇକିରି ଛାଡ଼ିଦେଲେ, ସେଥି ଭାବରେ ପାଣିଟା ଯେମିତି ପଳିଆଉଛି, ଘୋପର ଗାଁ ଭିତରକୁ ମୁହଁଉଛି ପାଣିଟା, ଏତିକି ଏକ ଅସୁବିଧା ହେଉଛି। ଏବେ କିଛି ନହେଲେ ମୁଁ ତ 20-25 ଏକର ଜମି ବ୍ରାହ ବାଧା ହୋଇକି ରହିଛି ଆଉ। ଆଚ୍ଛା ଆପଣ କ'ଣ ଚାଷ କରିଥିଲେ ଏବଂ ତାର ଅବସ୍ଥା ଏବେ କ'ଣ ରହିଛି? ଆଜ୍ଞା ଏଇଠି କରଜ ଜମି ରଖିକିରି କନ୍ଧମୂଳ ଏ ମକା ଗଣ୍ଡେ କରିଥିଲେ ଆଜ୍ଞା, ଏତକ ପୁରା ମାଟି ହୋଇଗଲା ଆଉ ପୋତିଦେଲା ଆଉ। ଚାଷୀଙ୍କର ଫସଲ ମଧ୍ୟ କ୍ଷତି ହୋଇଛି ଏବଂ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ଏହାର ଗୋଟିଏ କାରଣ ହେଲା ସେଇ ଠିକାଦାର ଯେତେବେଳେ ନଦୀର କାମ କରିଛି ସେଇ ମାଟି ସେଠାରୁ ହିଁ ଆଣି କରିଦେବା ଫଳରେ ଏଭଳି ସୃଷ୍ଟି ହୋଇଥିବା କହୁଛନ୍ତି। ଗ୍ରାମର ଆଉ ଜଣେ ରହିଛନ୍ତି ବୁଦ୍ଧିଜୀବୀ, ସେ କହିବେ କ'ଣ ରହିଛି, ମୋଟାମୋଟି କ'ଣ କାହିଁକି ସମସ୍ୟା ସୃଷ୍ଟି ହୋଇଛି ଆଜ୍ଞା, ଏବଂ ଲୋକ କେତେ ଭୟଭୀତ ଅଛନ୍ତି? ଲୋକ ତ ବହୁତ ଭୟଭୀତ ଅଛନ୍ତି, ତା'ପରେ ଏବେ ପାଖି ନିକଟରେ ବାତ୍ୟା ବି ଆସିବାର ଅଛି, ଅଳ୍ପ ଟିକେ ବର୍ଷା ଉପର ମୁଣ୍ଡରେ ହେଲେ ଯେଉଁ ନଦୀର କୂଳହୁଡ଼ା ଭାଙ୍ଗି ଯାଇଛି, ସେ ଯେଉଁ କଣ୍ଟ୍ରାକ୍ଟର ମାଟି ଆଣି ଯେଉଁ ପକେଇ ବ୍ରିଜ୍ଟା କରିଦେଲା, ସେ ଆଉ କୂଳହୁଡ଼ା ବାନ୍ଧିଲାନି, ସେପଟୁ ପାଣି ମାରିକି ପୁରା ଏ ଯେଉଁ ଦେଖୁଛନ୍ତି ପାଖରେ ଯେଉଁ ଗାଁଟା 18-20 ଖଣ୍ଡ ଘର ଅଛି, ସେ ଗାଁ ଭିତରେ ପାଣି ପଶିଯାଉଛି, ଆଉ ସେ ହୁଡ଼ା ଭାଙ୍ଗିକି ବିଲବାଡ଼ି ସବୁ ଯାହା ଅଛି ସବୁ ଯାହା ଫସଲ ନଷ୍ଟ କରୁଛି। ମୁଖ୍ୟ କଥା ହେଲା ସେ ଗାଁ ଭିତରେ ଯେଉଁ ପାଣି ପଶିଯାଉଛି, ସେ ଗାଁ ଭିତରେ ପ୍ରାୟ ଆଣ୍ଠି ଅଣ୍ଟେ ପାଣି ପଶିଯାଉଛି, ସବୁ ଚାଳ ଘର ମାଟି ଘର ଆଜ୍ଞା, ସବୁ ଭାଙ୍ଗି ଯାଉଛି, ଭାଙ୍ଗି ଉଶୁଳି ଯାଉଛି, ଘରେ ଥିବା ଲୋକ ଭୟଭୀତ, ଆଉ ରହିବାକୁ ଛୋଟ ପିଲା ପାଇଁ ବି ଅସୁବିଧା, ଆଉ ମାନେ ଆଦିବାସୀ ପ୍ରଥା ଲୋକ ଏଠି ବେଶୀ, କିଏ କୁକୁଡ଼ା ଟିକିଏ ରଖିଛି, କିଏ ଗାଈ ଗଣ୍ଡେ ରଖିଛି, କ'ଣ ରଖିଛି, ସବୁ ପ୍ରକାର ଅସୁବିଧା ହେଉଛି ଆଜ୍ଞା। ମୋଟାମୋଟି ଭାବେ କାହାକୁ ଆମେ ଦୋଷ ଦେଇପାରିବା, କାହା କାରଣରୁ କାହାର ଦୋଷ କାରଣରୁ ଏଭଳି ହେଇଛି? ପ୍ରଥମ କଥା ତ ଯେତେବେଳେ ତିତିଲି ବାତ୍ୟା ହେଲା ସେତେବେଳେ ସେ ସମୟରେ ହୁଡ଼ାଟା ଟିକିଏ ଭାଙ୍ଗିଥିଲା, ସେତେବେଳେ ବି ପ୍ରଶାସନ ଆସିକି ଦେଖିକି ଗଲେ, କଲେକ୍ଟର ଆସିଥିଲେ, ବିଡ଼ିଓ ଆସିଥିଲେ, ସିଏ ତ କିଛି ବି କଲେନି। ତା'ପରେ ଦ୍ୱିତୀୟରେ ସିଏ ଯାହା ତ ଟିକିଏ ଭାଙ୍ଗିଥିଲା ଯେତେବେଳେ ରୋଡ୍ କାମ ଆସିଲା, ଏ କଣ୍ଟ୍ରାକ୍ଟର ସେଠୁ ମାଟି ଆଣି ସିଏ ଆଉ ଧୀରେ ତା'ପରେ ଖୋଲିଦେଲା, ଖୋଲିଦେଲା ପରେ କହିଲା ପରେ ସିଏ ପକେଇ କହିଲା, କାମ ସରିଲା ପରେ ପଳେଇଲା ଆଉ ପକାପକି କିଛି କଲାନି। ଆଉ ଦୋଷ ବୋଲେ ଆମେ କାହାକୁ ଦେବୁ, ଆମେ ସେ କଥା ବି କହିପାରୁନୁ ଯେ ନା କଣ୍ଟ୍ରାକ୍ଟର ଦେବୁ ନା ପ୍ରଶାସନକୁ ଦେବୁ। ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେ ସାମାନ୍ୟ ବର୍ଷା ଆସିଲେ ସେମାନଙ୍କର ଭୟ ବଢ଼ିଯାଉଛି ଏବଂ ରାତି ନିଦ ହେଉନଥିବା ସେମାନେ କହିଛନ୍ତି, କାରଣ ନଦୀ ଏଠାରେ ତା'ର ଗତିପଥ ବଦଳାଇବା ପାଇଁ ଠିକାଦାର ତାକୁ ସୁଯୋଗ ଦେଇଛନ୍ତି ଏବଂ ସେହି କାରଣରୁ ଲୋକଙ୍କ ମଧ୍ୟରେ ଭୟ ଜନ୍ମ ହୋଇଛି। ତ ଦେଖିବାର ରହିଲା ପ୍ରଶାସନର କେବେ ଏଥିପ୍ରତି ନଜର ଦେଉଛି ଏବଂ ଗ୍ରାମବାସୀଙ୍କର ସମସ୍ୟାର ସମାଧାନ କରୁଛି। ବାଇବାଲି ପଞ୍ଚାୟତରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।